ଧର୍ମାବଲମ୍ବୀର ନୂଆ କାହାଣୀ ଲେଖିଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତର ବାଳକୃଷ୍ଣ ମୁଦୁଲି। ଗାଁରେ ବେକେରୀ ୟୁନିଟ୍ ପ୍ରତିଷ୍ଠା କରି ଚର୍ଚ୍ଚିତ ହେବା ସହିତ ହୋଇପାରିଛନ୍ତି ସ୍ୱରୋଜଗାରୀ। ନିଜେ ଆର୍ଥିକ ଦୃଷ୍ଟିରୁ ସଶକ୍ତ ହେବା ସହିତ 17-18 ଜଣ ଯୁବକଙ୍କୁ ଦେଇଛନ୍ତି ନିଯୁକ୍ତି। ଶ୍ରମଜୀବୀରୁ ବେକାରୀ ଉତ୍ପାଦନ ୟୁନିଟ୍ର ମାଲିକ ହେବା ପଛରେ ରହିଛି ତାଙ୍କର ନିଷ୍ଠା, ଅଧବସାୟ ଓ କଠିନ ପରିଶ୍ରମ। ଅତୀତକୁ ମନେ ପକାଇ ବାଳକୃଷ୍ଣ କୁହନ୍ତି, ଜୀବିକା ଅନ୍ୱେଷଣରେ ସେ ଯାଇଥିଲେ ମୁମ୍ବାଇ। 7-8 ବର୍ଷ କାମ କରିବା ପରେ ଦରମାକୁ ନେଇ ଅଶାନ୍ତି ପ୍ରକାଶ କରି ଗାଁକୁ ଫେରିଥିଲେ। କିଛି ଗୋଟେ କରିବା ଯୋଜନାରେ ସେ ବଜାର ଅନୁଧ୍ୟାନ କରିବା ସହିତ ଏହାର ବଜେଟ୍ ସ୍ଥିର କରିଥିଲେ। ନିଜର ସଞ୍ଚୟ ଓ ବ୍ୟାଙ୍କ ଋଣ, ଘରୋଇ ଋଣକୁ ଏକାଠି କରି କୋଠପଦା ବଜାରରେ ପ୍ରକୃତି ଇଣ୍ଡଷ୍ଟ୍ରିଜ୍ ନାଁରେ ଖୋଲିଲେ ବିସ୍କୁଟ ଉତ୍ପାଦନ ଶିଳ୍ପ। ଏଠାରେ ପ୍ରସ୍ତୁତ ହେଉଥିବା ବେକାରୀ ଉତ୍ପାଦ କଟକ, ଭୁବନେଶ୍ୱର, ପୁରୀ, ଯାଜପୁରକୁ ବିକ୍ରି ପାଇଁ ଯାଉଥିବା କୁହନ୍ତି ଯୁବ ଉଦ୍ୟୋଗୀ ବାଳକୃଷ୍ଣ ମୁଦୁଲି। ମୁଁ ଫାର୍ଷ୍ଟରେ ବମ୍ବେରେ ଥିଲି, 8-9 ବର୍ଷ ବମ୍ବେରେ ମୁଁ ଜବ୍ କରୁଥିଲି। ସେଠି ଜବ୍ରେ ଯେତିକି ବା ସାଲେରୀ ମୁଁ ପାଉଥିଲି ସେଥିରେ ମୁଁ ସାଟିସ୍ଫାଏ ନଥିଲି। ମାନେ ମୋର ବିଜନେସ୍କୁ କି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ମୋର ଇଣ୍ଟରେଷ୍ଟ ଟିକେ ଅଧିକା ରହେ। କେଉଁ ଇଣ୍ଡଷ୍ଟ୍ରିଟା କରିପାରିବ ଆମ ପାଖରେ ଯେତିକି ବଜେଟ୍ ଅଛି, ତ ସବୁକିଛି ମାର୍କେଟ ଷ୍ଟଡି କଲାପରେ ସେଠୁ ଫାଇନାଲାଇଜ୍ କରୁକି ଆମେ ବେକରୀରେ ପଶିବୁ। ଦୁଇଟା ସିଫ୍ଟରେ କାମ ହେଉଛି, ଫାର୍ଷ୍ଟ ସିଫ୍ଟରେ 10 ଜଣ ପାଖାପାଖି 10-11 ଜଣ କାମ କରୁଛନ୍ତି, ଆଉ ସେକେଣ୍ଡ ସିଫ୍ଟରେ 5-6 ଜଣ କାମ କରୁ। କଟକ, ଭୁବନେଶ୍ୱର, ଏକରେ ଆମର ଯାଜପୁର ହେଇଗଲା କି ଆମର ପୁରୀ, କେନ୍ଦ୍ରାପଡ଼ା, ଏସବୁ ଲୋକାଲିଟିରେ ଆମେ ସପ୍ଲାଇ ଦେଉଛୁ। ଆପ୍ରୋକ୍ସିମେଟଲି 10-15% ମାର୍ଜିନରେ ଆମେ କାମ କରୁ। 3500 ବର୍ଗ ଫୁଟ ଅଞ୍ଚଳରେ ଗଢ଼ି ଉଠିଛି ପ୍ରକୃତି ଇଣ୍ଡଷ୍ଟ୍ରି। ଏଠାରେ ଭିନ୍ନ ଭିନ୍ନ କାମ କରୁଥିବା 7 ପ୍ରକାର ମେସିନ୍ ବସାଯିବା ସହିତ ଉତ୍ପାଦିତ ହେଉଛି 25 ପ୍ରକାରର ଉତ୍ପାଦ। ମଇଦା, ଚିନି, ଲୁଣ, ଦୁଗ୍ଧଜାତ ଦ୍ରବ୍ୟ ଓ କାଜୁ, ଚେରି ଆଦି କଞ୍ଚାମାଲ ବ୍ୟବହାର କରି ପ୍ରସ୍ତୁତ ହେଉଛି ସୁଆଦିଆ ବଟର୍ ନଟ୍, କ୍ଷୀର ସାଗର, କୋଳା ଜିରା, ସିଲ୍କ ଟିଲ୍ ଓ ଲଭ୍ ହ୍ୱାଇଟ୍ ଭଳି ଅଲଗା ଅଲଗା ସ୍ୱାଦ ଆକାରର ବେକରୀ। ଉତ୍ପାଦଗୁଡ଼ିକର ତିଆରି ପାଇଁ କଞ୍ଚାମାଲ ଯୋଗାଡ଼ଠାରୁ ମେସିନ୍ ନିକଟରେ ଉପସ୍ଥିତ ରହି ପ୍ରସ୍ତୁତ କରିବା, ଓଭାନରେ ସଜାଡ଼ି ରଖିବା, ଡବା ଓ କାର୍ଟନ୍ଗୁଡ଼ିକରେ ପ୍ୟାକିଂ କରିବା ଭଳି କାମ କରିବାକୁ ଅନେକ ଯୁବକ ଯୁବତୀଙ୍କୁ ନିୟୋଜିତ କରାଯାଇଛି। ଝାଡ଼ଖଣ୍ଡର ମିସ୍ତ୍ରୀଙ୍କ ସମେତ 2 ପର୍ଯ୍ୟାୟରେ କାମ କରୁଛନ୍ତି 18 ଜଣ ଶ୍ରମିକ। ନିୟୋଜିତ କିଛି ଶ୍ରମିକ କୁହନ୍ତି, ଏଠାରେ ଏଭଳି ଶିଳ୍ପ ହେବା ପରେ ଆମକୁ ମିଳୁଛି କାମ। ବିସ୍କୁଟ୍ ବି ପ୍ୟାକିଂ କରୁଛୁ, ସିଲ୍ କରୁଛୁ, ସ୍କର୍ ଲଗାଉଛୁ, କାର୍ଟୁନ୍ ଲଗାଉଛୁ, କଳା ଜିରା ହେରିକା ସବୁ ଲଗାଉଛୁ, ଲଗେଇ ପ୍ୟାକିଂ କରୁଛୁ ଆଉ। ପରିଶ୍ରମ 200 ନେଖା ପାଉଛୁ। କେତେ ଘଣ୍ଟା କାମ କରୁଛୁ? 8 ଘଣ୍ଟା। କ'ଣ କ'ଣ ସବୁ ବିସ୍କୁଟ୍ ତିଆରି? 25 ପ୍ରକାର ଆଇଟମ୍ ଅଛି, ତଥାପି ଆମେ 10-12 ଜଣ ଭଳିଆ କାମ କରୁଛୁ। କେମିତି ଲାଗୁଛି ଘର ପାଖରେ ରହି କାମ କରୁଛୁ? ଭଲ ଲାଗୁଛି ନା, ବାହାର କାମ କିଛି କରିପାରିବୁନି ନା, ପ୍ରୋବ୍ଲେମ୍ କାମ, ସେଥିପାଇଁ ଭଲ ଲାଗୁଛି, ଏଠି ଆସି କରୁଛୁ ଆଉ। ଏ ମେସିନ୍ ବିସ୍କୁଟ୍ କି ଆଇଟମ୍? ଆଇଟମ୍ ହେ ଆପକା କାଜୁ ହେ, ଚେରି ହେ, ସ୍ପାଇସି ହେ, ବଟର୍ ନଟ୍ ହେ, ବଟର୍ ସଲ୍ଟ ହେ, ସୁଇସ୍ ଜିରା ହେ, 17 ଆଇଟମ୍ ହେ ମେରା। ଯୋ ବିସ୍କୁଟ୍ କ୍ୱାଲିଟି କ୍ୱାଲିଟି କେସା ହେ? କ୍ୱାଲିଟି ଅଚ୍ଛା ହେ, ଅଚ୍ଛା ହେ। ୟହାଁ ପର ବହୁତ ଅଚ୍ଛା ଲଗ ରହା ହେ, ୟହାଁ ପର ହମକୋ ବହୁତ ଅଚ୍ଛା ମନ ଲଗତୀ ଲଗତା ହେ, ଆର ୟହାଁ ପର କୋଇ ଚିଜ କା ଦିକ୍କତ ନହିଁ। ଘରକୁ ଏଠିକୁ 2 ଟିକେ ମ୍ୟାନେଜ କରିବାକୁ ପଡୁଛି, ତାପରେ ବି ଏଠିକ ପିଲା ସମସ୍ତଙ୍କ କାମ ସରିଲା ପରେ ବି ମୋତେ ଟିକେ ତାପରେ ଟିକେ ଲେଟ୍ ଯିବାକୁ ପଡୁଛି, ଯେହେତୁ ମୋତେ ସିଷ୍ଟମ୍ରେ କିଛି ଦାୟିତ୍ୱ ଦେଇଛନ୍ତି। ଯାହା ବି ଅଛି ଆମର ମେଟେରିଆଲ ଯାହା ବି ଅଛି ତାକୁ ବି ଟିକେ ଆରେଞ୍ଜ କରିବାକୁ ପଡୁଛି। ହଁ, ପାରିଶ୍ରମିକ ପୁରା ଠିକ୍ ଅଛି, ମାଲିକ ହିସାବରେ ସେ ଆମର ଟିକେ ଦାୟିତ୍ୱ ବି ନିଅନ୍ତି, ଆମର ପ୍ରୋବ୍ଲେମ୍ ହେଲେ ସେ ଆମକୁ ହେଲ୍ପ ବି କରନ୍ତି। ନିଷ୍ଠା, ଆଗ୍ରହ, ଅଧବସାୟ ବଳରେ ଶ୍ରମିକରୁ ମାଲିକ ହୋଇପାରିଛନ୍ତି ମାହାଙ୍ଗାର ବାଳକୃଷ୍ଣ ମୁଦୁଲି। ନିଜର ଉଦ୍ୟୋଗରେ ନିଜେ ସ୍ୱରୋଜଗାରୀ ପାଲଟିବା ସହିତ ଅନେକଙ୍କୁ ଦେଇଛନ୍ତି ନିଯୁକ୍ତି। ମାହାଙ୍ଗାରୁ ଅଶିତ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।